ଆପଣମାନେ ଭାବୁଥିବେ ଝିଅମାନଙ୍କର ଦାଢ଼ି କ'ଣ ପାଇଁ ହେଉନି? କ'ଣ ଆପଣମାନେ ଜାଣିଛନ୍ତି ଝିଅମାନଙ୍କୁ ଦାଢ଼ିବାଲା ପୁଅ ନା କ୍ଲିନ୍ ଫେସ୍ ବାଲା ପୁଅ, ଏହି ଦୁଇ ଜଣଙ୍କ ଭିତରୁ କାହାକୁ ଅଧିକ ପସନ୍ଦ କରନ୍ତି? ଯଦି ଆପଣଙ୍କ ପାଖରେ ଦୁଇଟା ପ୍ରଶ୍ନର ଉତ୍ତର ନାହିଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହି ଫ୍ୟାକ୍ଟକୁ ଜାଣିବା ପୂର୍ବରୁ ପ୍ଲିଜ୍ ଭାଇମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଫ୍ୟାକ୍ଟ ଆପଣ ଆଉ କେଉଁ ଚ୍ୟାନେଲରେ ବି ପାଇବେନି। ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ଆଜିକାଲି ପୁଅମାନେ ଦାଢ଼ି ରଖିବା ଫ୍ୟାସନ୍ ହୋଇଗଲାଣି। ନିଜ ନିଜ ଷ୍ଟାଇଲରେ ପୁଅମାନେ ଦାଢ଼ି ରଖିବା ଆରମ୍ଭ କଲେଣି। ଅଧିକ ଯୁବକମାନେ ନିଜ ପସନ୍ଦର ସେଲିବ୍ରିଟି ବା ହିରୋଙ୍କୁ ଦେଖି ତାଙ୍କ ଷ୍ଟାଇଲର ଦାଢ଼ି ରଖିବା ଆରମ୍ଭ କଲେଣି। ଯେମିତି ସମସ୍ତେ ଭାବନ୍ତି ମୁଁ ୟେସ୍। ଆମର ଫ୍ୟାକ୍ଟ ଥିଲା କି ପୁଅମାନଙ୍କ ଗାଲରେ ଦାଢ଼ି ଆଉ ଝିଅମାନଙ୍କ ଗାଲରେ ଦାଢ଼ି କ'ଣ ପାଇଁ ନାହିଁ? ଆଜି ଆପଣଙ୍କୁ ଆମେ ସାଇଣ୍ଟିଫିକ୍ ରିଜନ୍ କହିବୁ। ପୁଅ ଓ ଝିଅଙ୍କ ଶରୀରରେ ବାଳ ଅଛି, କିନ୍ତୁ ପୁଅ ଶରୀରରେ ଅଧିକ ବାଳ ଥାଏ। ଏକ ନର୍ମାଲ ପୁଅଙ୍କ ଶରୀରରେ 1/4 ଟେଷ୍ଟୋଷ୍ଟେରୋନ୍ ଯୋଗୁଁ ପୁଅଙ୍କର ଦାଢ଼ି ବାହାରେ। ଏହାକୁ ଯଦି ସେଭିଂ ନ କରିବା, ଅଧିକ ଦାଢ଼ି ବଢ଼ିଯାଏ। ଦାଢ଼ି ଓ ସ୍ୱର ଯୋଗୁଁ ପୁଅ ଓ ଝିଅ ବହୁତ ଅଲଗା ଦେଖାଯାଆନ୍ତି। ପୁଅମାନଙ୍କ ଦାଢ଼ି ବାହାରିଲେ ସେକ୍ସୁଆଲ୍ ଓ ମ୍ୟାଚୁରିଟି ଦେଖାଯାଏ, ତା ସହିତ ଶରୀରର ଅନ୍ୟ ପାର୍ଟ ବି ଗ୍ରୋଥ୍ ହୋଇଥାଏ। କିନ୍ତୁ ଝିଅମାନଙ୍କର ଅଲଗା ପାର୍ଟ ଗ୍ରୋଥ୍ ହୋଇଥାଏ। ଡାଇ ହାଇଡ୍ରୋଟେଷ୍ଟୋରେନ୍ ନାମକ ହରମୋନ୍ ଯୋଗୁଁ ପୁଅମାନଙ୍କ ଗାଲରେ ଦାଢ଼ି ବାହାରିଥାଏ, କିନ୍ତୁ ଝିଅମାନଙ୍କ ଶରୀରରେ ଏହି ହରମୋନ୍ ନଥିବାରୁ ତାଙ୍କ ଗାଲରେ ଦାଢ଼ି ବାହାରେ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ଆମର ସେକେଣ୍ଡ କୋଶ୍ଚିନ୍ ଥିଲା କି ଦାଢ଼ିବାଲା ପୁଅ ନା କ୍ଲିନ୍ ଫେସ୍ ବାଲା ପୁଅଙ୍କୁ ଝିଅମାନେ କାହାକୁ ଅଧିକ ପସନ୍ଦ କରନ୍ତି? ଏକ ବୁକ୍ରେ ଲେଖାଯାଇଛି, ଦାଢ଼ି ଥିବା ପୁଅମାନଙ୍କୁ ଅଧିକ ଝିଅ ପସନ୍ଦ କରନ୍ତି ଆଉ କ୍ଲିନ୍ ଫେସ୍ ବାଲା ଥିବା ପୁଅଙ୍କୁ କମ୍ ଝିଅ ପସନ୍ଦ କରନ୍ତି। ମୁଁ ଆଶା କରୁଛି ଭାଇମାନେ, ଦୁଇଟା କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ପ୍ଲିଜ୍ ମୋର ଗୋଟେ କାମଟେ କରିଦିଅ ଭାଇମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଥରେ ସବସ୍କ୍ରାଇବ୍ କରିକି ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଲାନି ତାହେଲେ ଅନସବସ୍କ୍ରାଇବ୍ ବି କରିପାରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଆପଣମାନଙ୍କର ସପୋର୍ଟ ଦରକାର। ନେକ୍ସଟ ଫ୍ୟାକ୍ଟରେ ଦେଖାହେବା, ଆପଣମାନେ କେବେ ଶୁଣିନଥିବେ। ବେଲ୍ ଆଇକନ୍କୁ ଦବେଇକି ରଖ। ବାଏ ସାଙ୍ଗମାନେ।